ଆଜିର ମୁଖ୍ୟ ଖବର ବିଶ୍ୱବ୍ୟାପୀ ସଂକ୍ରମଣ ବଢ଼ିଲା ଦିନକରେ 1,06,000 ମାମଲା। ବିଶ୍ୱବ୍ୟାପୀ କରୋନା ସଂକ୍ରମଣ ମାମଲାରେ ଅଚାନକ ବୃଦ୍ଧି ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସଂକ୍ରମଣ ଏଭଳି ବୃଦ୍ଧିର ଚେତାବନୀ ଦେଇଥିଲା। ଏହି ଭବିଷ୍ୟବାଣୀ ସତ୍ୟ ହେବା ସହ ଗତକାଲି ଗୋଟିଏ ଦିନରେ ବିଶ୍ୱବ୍ୟାପୀ 1,06,400 ମାମଲା ସାମ୍ନାକୁ ଆସିବା ସହ 24 ଘଣ୍ଟାରେ 5,200 ମୃତ୍ୟୁ ରେକର୍ଡ କରାଯାଇଛି। ଏ ମହାମାରୀରେ ଏପର୍ଯ୍ୟନ୍ତ ବିଶ୍ୱରେ 3,58,000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ପରବର୍ତ୍ତୀ ବୁଲେଟିନ୍ ବିଶ୍ୱବ୍ୟାପୀ କରୋନା ପଜିଟିଭ୍ ସଂଖ୍ୟାରେ ଭାରତ 9 ନମ୍ବର ସ୍ଥାନକୁ ଖସିଲା। ମେ 29 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 1,65,799 ଜଣ କରୋନା ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 71,105 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 4,706 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ବୁଲେଟିନ୍ ଆରୋଗ୍ୟ ହେଲା ପରେ ରୋଗ ପ୍ରତିରୋଧ ଶକ୍ତି ବଢ଼ୁଛି। ଆରୋଗ୍ୟ ହେଲା ପରେ ରୋଗ ପ୍ରତିରୋଧ ଶକ୍ତି ବଢ଼ୁଛି। ଆରୋଗ୍ୟ ଲାଭ କରୁଥିବା କୋଭିଡ୍-19 ରୋଗୀଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଥିବା ଏକ ଅନୁଧ୍ୟାନରୁ ଜଣାପଡ଼ିଛି। ଆମେରିକାର ରକଫେଲର ବିଶ୍ୱବିଦ୍ୟାଳୟର ଗବେଷକମାନେ 149 ଜଣ କୋଭିଡ୍ ରୋଗୀଙ୍କ ଉପରେ ଗବେଷଣା କରି ଏପରି ନିଷ୍କର୍ଷ ପାଇଛନ୍ତି। ଏହି ରୋଗୀମାନେ ସୁସ୍ଥ ହେଲା ପରେ ବି ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଶରୀରରେ ଏଭଳି ଏକ ରୋଗ ପ୍ରତିରୋଧକ ବିକଶିତ ହୋଇପାରିଛି ଯାହାଦ୍ୱାରା ଅଭିନବ କରୋନା ଭୂତାଣୁ SARS-CoV-2କୁ ପ୍ରାକୃତିକ ଉପାୟରେ ପ୍ରତିରୋଧ କରିପାରିବ। ସୁତରାଂ ସେମାନଙ୍କ ନିର୍ଯାସର ଫଳସ୍ୱରୂପ ଏହି ମହାମାରୀ ପାଇଁ ଏକ ସାର୍ବଜନୀନ ଟୀକା ବାହାର କରିବା ସମ୍ଭବ ବୋଲି ଏହି ଗବେଷକମାନେ ଆଶା ପୋଷଣ କରିଛନ୍ତି। ପରବର୍ତ୍ତୀ ବୁଲେଟିନ୍ 2 ମାସ ପରେ ଆଜିଠାରୁ ପୁଣି ଥରେ ଆରମ୍ଭ ହେଉଛି ପୁରୀ ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ କାମ। ମହାମାରୀ କରୋନା ଲକଡାଉନ୍ ପାଇଁ ଦୀର୍ଘ 2 ମାସ ହେବ ବନ୍ଦ ରହିଥିବା ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ପୁଣି ଥରେ ଆରମ୍ଭ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜିଠୁ ଏହି କାମ ଆରମ୍ଭ କରାଯାଇଛି। ପ୍ରଥମେ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଓ ପଶ୍ଚିମ ଦ୍ୱାର ପଟୁ କାମ ଆରମ୍ଭ ହେବ। ମନ୍ଦିର ପରିସରରୁ ବାହାରିଥିବା ଭଗ୍ନାବଶେଷକୁ ତୁରନ୍ତ ସ୍ଥାନାନ୍ତରିତ କରାଯିବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ 2019 ଅକ୍ଟୋବର ମାସରେ ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ି ତୋଳିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହାପରେ ପୁରୀ ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ଆରମ୍ଭ ହୋଇଥିଲା। ପ୍ରଥମେ ଶ୍ରୀମନ୍ଦିରର 75 ମିଟର ପରିଧି ଅଞ୍ଚଳ ମଧ୍ୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିଲା। ଏହାପରେ ସିଂହଦ୍ୱାର ଅଞ୍ଚଳରେ ଉନ୍ନୟନ ଓ ସୌନ୍ଦର୍ଯ୍ୟକରଣ କାମ ପାଇଁ ଅଗ୍ରଗତି ହୋଇଥିଲା। ବିଶେଷ କରି ପୁରୀ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକମାନଙ୍କ ପାଇଁ ମାଗଣାରେ ଜୋତା ଷ୍ଟାଣ୍ଡ, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍, ପାଦଚଲା ରାସ୍ତା, ଥଣ୍ଡା ପାନୀୟ ଜଳ ଓ ବସିବା ପାଇଁ ବ୍ୟବସ୍ଥା ଭଳି ଅତ୍ୟାବଶ୍ୟକୀୟ ସୁବିଧା ମାନର ବ୍ୟବସ୍ଥା କରାଯାଇଥିଲା। ଏଥିସହ ଭକ୍ତଙ୍କ ବସିବା ପାଇଁ ଏକ ବଡ଼ ଆକାରର ସ୍ଥାନର ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ପରବର୍ତ୍ତୀ ବୁଲେଟିନ୍ ନୂଆ 63 କରୋନା ପଜିଟିଭଙ୍କ ତଥ୍ୟ ଦେଲେ ରାଜ୍ୟ ସରକାର। 25 ଜଣ ଗୁଜରାଟ ଫେରନ୍ତା। ଆଜି ରାଜ୍ୟରେ ନୂଆ 63 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ପଜିଟିଭ୍ ସଂଖ୍ୟା 1,723ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 61 ଜଣ ସଂଘରୋଧରେ ଥିଲେ ଏବଂ 2 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀ ବୁଲେଟିନ୍ ମହାରାଷ୍ଟ୍ରରେ ସ୍ଥିତି ଜଟିଳ ହେବାରେ ଲାଗିଛି। ବିଗତ 24 ଘଣ୍ଟାରେ ଦେଶବ୍ୟାପୀ 6,566 ନୂଆ ମାମଲା ଚିହ୍ନଟ ହୋଇଛି ଏବଂ ଏଥିରୁ କେବଳ ମହାରାଷ୍ଟ୍ରରେ 2,190 ମାମଲା ରହିଥିବା ଜଣାପଡ଼ିଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 1,793ରେ ପହଞ୍ଚିଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54,800ରେ ପହଞ୍ଚିଛି। ମହାରାଷ୍ଟ୍ରରେ ପୁଣି ଦିନକ ମଧ୍ୟରେ 131 ଜଣ ପୁଲିସ କର୍ମୀ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏବେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,58,000 ଅତିକ୍ରାନ୍ତ କରିଯାଇଛି ଏବଂ ସପ୍ତାହକ ମଧ୍ୟରେ ଏହା 2 ଲକ୍ଷ ଟପିଯିବ ବୋଲି ଆଶଙ୍କା କରାଯାଇଛି। କରୋନା ଯୋଗୁଁ ଦେଶରେ 13ଟି ସହରରେ ସ୍ଥିତି ଅଧିକ ଖରାପ ରହିଛି ବୋଲି ଆଜି ସରକାର କହିଛନ୍ତି। ବୁଲେଟିନ୍ ସ୍ପେଶାଲ ଟ୍ରେନ୍ ପାଇଁ ଅଗ୍ରିମ ରିଜର୍ଭେସନ୍ ସମୟସୀମା 30 ଦିନରୁ 120 ଦିନକୁ ବୃଦ୍ଧି କଲା ଭାରତୀୟ ରେଳବାଇ। ସ୍ପେଶାଲ ଟ୍ରେନ୍ର ଅଗ୍ରିମ ରିଜର୍ଭେସନ୍ ସମୟସୀମା 30 ଦିନରୁ 120 ଦିନକୁ ବୃଦ୍ଧି କରିବାକୁ ରେଳ ମନ୍ତ୍ରାଳୟ ଘୋଷଣା କରିଛି। ଏହି 200ଟି ସ୍ପେଶାଲ ଟ୍ରେନ୍ରେ ପାର୍ସଲ ଓ ଲଗେଜ ବୁକିଂ ପାଇଁ ଅନୁମତି ମିଳିବ।
ଭାରତୀୟ ରେଳର ଏହି ସଂଶୋଧିତ ନିର୍ଦ୍ଦେଶାବଳୀ ମେ 12 ତାରିଖରୁ ଚଳାଚଳ ଆରମ୍ଭ କରିଥିବା 30ଟି ରାଜଧାନୀ ଭଳି ଟ୍ରେନ୍ ଏବଂ ଜୁନ୍ 1ରୁ ଚଳାଚଳ ଆରମ୍ଭ କରିବାକୁ ଥିବା 200 ସ୍ପେଶାଲ ମେଲ୍ ଏକ୍ସପ୍ରେସ୍ ପାଇଁ ଲାଗୁ ହେବ। ଉପରୋକ୍ତ ପରିବର୍ତ୍ତନ ମେ 31 ତାରିଖ ଟ୍ରେନ୍ ବୁକିଂ ସମୟ ସକାଳ 8ଟାରୁ ଲାଗୁ ହେବ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଦେଶର ବିଭିନ୍ନ ପ୍ରାନ୍ତରେ ଅଟକିଥିବା ପ୍ରବାସୀ ଶ୍ରମିକ, ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକମାନଙ୍କ ପରିବହନ ନିମନ୍ତେ ରେଳବାଇ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ମେ 25 ତାରିଖ ସୁଦ୍ଧା 3000ରୁ ଅଧିକ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ 40 ଲକ୍ଷ ଲୋକଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳ ଅଭିମୁଖେ ନେଇଛି। ପରବର୍ତ୍ତୀ ବୁଲେଟିନ୍। ହାଇଦ୍ରାବାଦରୁ ଚାଲି ଚାଲି ଘରକୁ ଫେରୁଥିବା ବେଳେ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ। ବାଲେଶ୍ୱର ଜିଲ୍ଲାର ସର ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଏଠାରେ ନିଜ ଘରକୁ ଚାଲି ଚାଲି ଫେରୁଥିବା ଜଣେ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ପ୍ରାପ୍ତ ସୂଚନା ଅନୁଯାୟୀ 16 ନମ୍ବର ଜାତୀୟ ରାଜପଥର ବରଫକଳ ଛକ ନିକଟରେ ଏହି ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପଶ୍ଚିମବଙ୍ଗର ହାୟର ମହମ୍ମଦ। ତେବେ କେଉଁ କାରଣ ତାଙ୍କର ମୃତ୍ୟୁ ହେଲା ଜଣାପଡ଼ିନାହିଁ, କିନ୍ତୁ ଗତକାଲି ପ୍ରବଳ ବର୍ଷା ହେତୁ ଏଭଳି ଘଟିଥିବା ଅନୁମାନ କରାଯାଉଛି। ସେ ଗତକାଲି ରାତିରେ ଜାତୀୟ ରାଜପଥ କଡ଼ରେ ଶୋଇଥିଲେ, ହେଲେ ଆଜି ସକାଳେ ତାଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ଖବର ପାଇ ସର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାଯାଇଛି। ପୁଲିସ ମୃତଦେହକୁ ଜବତ କରି ସର ମେଡିକାଲକୁ ପଠାଇଛି। ହାୟର ମହମ୍ମଦ ଓ ତାଙ୍କ ପୁତୁରା ହାଇଦ୍ରାବାଦରେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ତାଲାବନ୍ଦ ଯୋଗୁଁ ଦାଦା ପୁତୁରା ହାଇଦ୍ରାବାଦରୁ ଚାଲି ଚାଲି ପଶ୍ଚିମବଙ୍ଗ ବାହାରିଥିଲେ। ହାୟରଙ୍କ ଘର ପଶ୍ଚିମବଙ୍ଗର ପଶ୍ଚିମପଡ଼ାରେ ବୋଲି ସୂଚନା ମିଳିଛି।